ଇଣ୍ଟରନ୍ୟାସନାଲ ମାନବାଧିକାର କାଉନସିଲର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଶିକ୍ଷୟିତ୍ରୀ ମମିତା ବେହେରାଙ୍କ ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ଥିବା ସମସ୍ତ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। 26 ତାରିଖ ମଙ୍ଗଳବାର ପୂର୍ବାହ୍ନରେ କାଉନସିଲର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନା ସେନାପତିଙ୍କ ନେତୃତ୍ୱରେ ଏକ ପାଞ୍ଚ ଜଣିଆ ଟିମ୍ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କମିଶନର ଜିଲ୍ଲା ଶାଖାର ସଦସ୍ୟ ମାନସ କୁମାର ଦାସ, ପ୍ରଦୀପ କୁମାର ମହାନ୍ତି, ତପନ କୁମାର ବିଶ୍ୱାଳ, ଜୀବନ କିଶୋର ବାରିକ ପ୍ରମୁଖ ଏକ ବିବୃତ୍ତିରେ କହିଛନ୍ତି କି ଜଣେ ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ନିର୍ମମ ଭାବେ ଅପରାଧୀମାନେ ହତ୍ୟା କଲେ ତାହା ଆଦୌ ଗ୍ରହଣୀୟ ନୁହେଁ। ଆମେ ଆସିଥିଲୁ ଯେଉଁ ମମିତା ବହୁ ଚର୍ଚ୍ଚିତ ଯେଉଁ ମମିତା ମର୍ଡ଼ର କେସ୍ରେ ଆମେ ଆସିଥିଲୁ, ତେଣୁ ମୋ ସହିତ ବି ଆମର ମାନବ ଅଧିକାର ସଦସ୍ୟ ଭାଇମାନେ ଅଛନ୍ତି। ତ ଆମେ ଆସିଥିଲୁ, ଦେଖନ୍ତୁ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଓଡ଼ିଶା ସବୁ ରାଜ୍ୟଠାରୁ ଗୋଟେ ଅଗ୍ରଣୀ ରାଜ୍ୟ, କିନ୍ତୁ ଏ ରାଜ୍ୟରେ ଯେଉଁ ପ୍ରକାରେ ନାରୀମାନେ ନିର୍ଯାତିତ ହେଉଛନ୍ତି, ଯେଉଁ ହିସାବରେ ନାରୀମାନଙ୍କୁ ଅସମ୍ମାନ କରାହେଉଛୁ, ତାଙ୍କୁ ଯେଉଁ ହିସାବରେ ତାଙ୍କ ପ୍ରତି ଯେଉଁ ବ୍ୟଭିଚାର ହେଉଛୁ, ସେଥିପ୍ରତି ଆମେ ଆଜି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବୁ। ତେଣୁ ଆମେ ଚାହୁଁଛୁ ଦୋଷୀ ଯିଏ ବି ହୋଇଥାଉ, ଦୋଷୀକୁ ଶାସ୍ତି ମିଳୁ, ତାଙ୍କୁ ଦଣ୍ଡିତ କରାଯାଉ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ଏଇଟା ହେଉଛି ଆମର ଦାବି। ତେଣୁ ଯଦି ଏଥିପ୍ରତି ଆମର ଯେଉଁ ଦାବିକୁ ଯଦି ଗ୍ରହଣ କରାନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ମାନବ ଅଧିକାର ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆଇନର ଆଶ୍ରୟ ନେବୁ।